ଆଜି ଆମର ଏ ଭିଡ଼ିଓର ବିଷୟବସ୍ତୁ ରହିଛି ରମ୍ବସ୍। ଯେଉଁ ସାମନ୍ତରିକ କ୍ଷେତ୍ରର ଚାରୋଟି ଯାକ ବାହୁ ସର୍ବସମ, ତାହାକୁ ରମ୍ବସ୍ କୁହାଯାଏ। ଆମେ ଆଜି ଭଲ ଭାବରେ ରମ୍ବସ୍ ବିଷୟରେ ବୁଝିବା। ପ୍ରଥମେ ଆମେ ରମ୍ବସ୍କୁ ଚିତ୍ର ମାଧ୍ୟମରେ ବୁଝିବା। ମୁଁ ଚତୁର୍ଭୁଜ ଗୋଟେ ଆଙ୍କି ଦେଇଛି, ଏ ବି ସି ଡି। ଦେଖ, ଏଇଟା ଗୋଟେ ସାମନ୍ତରିକ ଚିତ୍ର, ଯାହାର ଚାରି ବାହୁ ସମାନ। ସାମନ୍ତରିକ ଚିତ୍ରରେ କେବଳ ବିପରୀତ ବାହୁ ଦ୍ୱୟ ସମାନ ରହୁଥିଲେ, କିନ୍ତୁ ଏଠି ଚାରି ବାହୁ ସମାନ। ଏ ବି, B C, C D, A D, ଏ ଚାରି ବାହୁ ସମାନ। ତା ମାନେ ଏଇଟା ସାମନ୍ତରିକ ଚିତ୍ର, ମାନେ ସାମନ୍ତରିକ ଚିତ୍ରର ସମସ୍ତ ଗୁଣ ମଧ୍ୟ ୟା ଦେହରେ ରହିବ, ଯେମିତିକି ବିପରୀତ ବାହୁ ସର୍ବସମ, ବିପରୀତ ବାହୁ ସମାନ। ଏଠି ବିପରୀତ ବାହୁ କ'ଣ ସମାନ, ବିପରୀତ ବାହୁ ଆଉ କ'ଣ ନା ସମାନ୍ତର। ଏଇଟା ସାମନ୍ତରିକ ଚିତ୍ରର ସମସ୍ତ ନିୟମ ପାଳନ କରିବ। ଦେଖ, ଏହାର କର୍ଣ୍ଣ ଗୋଟେ ଆଙ୍କିଛି ବି ଡି, ଦୁଇଟା ତ୍ରିଭୁଜ ସୃଷ୍ଟି କରିଛି, ଏ ବି ଡି ତ୍ରିଭୁଜ, ବି ସି ଡି ତ୍ରିଭୁଜ। ଇଏ ଦୁଇଟା ଯାକ ସମାନ ହେବ କ୍ଷେତ୍ରଫଳରେ। ସେମିତି ଯଦି ମୁଁ ଆଉ ଗୋଟେ କର୍ଣ୍ଣ, ଯୋଡ଼େ କର୍ଣ୍ଣ ଯାକ ଆଙ୍କିଦେଲି, ଚାରିଟା ଚତୁର୍ଭୁଜ ତ୍ରିଭୁଜ ହେଲା। କ'ଣ ମନେକର ମୁଁ ସେ କର୍ଣ୍ଣ ଦୁଇଟା ଯେଉଁଠି ଛେଦ କଲେ ତା ନାଁ ଦେଇଦେଲି ଓ, ତାହେଲେ କେତେଟା ତ୍ରିଭୁଜ ହେଲା? ତିନିଟା। ଗୋଟେ ଏ ବି ଓ ତ୍ରିଭୁଜ, ବି ସି ଓ ତ୍ରିଭୁଜ, ସି ଓ ଡି ତ୍ରିଭୁଜ, ଏ ଓ ଡି ତ୍ରିଭୁଜ। ଏଇ ଯେଉଁ ଚାରିଟା ତ୍ରିଭୁଜ ହେଲା, ସେ ଚାରିଟା ମଧ୍ୟ ସର୍ବସମ, ମାନେ କ୍ଷେତ୍ରଫଳ ସମାନ। ଏଇଟା ହେଉଛି ରମ୍ବସ୍ର ଯେଉଁ କର୍ଣ୍ଣଦ୍ୱୟ ଯେଉଁ ଚାରିଟା ତ୍ରିଭୁଜରେ ବିଭକ୍ତ ହେଲେ, ସିଏ ତ୍ରିଭୁଜ ସବୁତକ କ୍ଷେତ୍ରଫଳ ସମାନ। ତାପରେ କ'ଣ ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଦେଖ, ସମକୋଣରେ, ସମକୋଣ କ'ଣ? 90 ଡିଗ୍ରୀରେ କଲେ। ତା ମାନେ ଏଇ ଯେଉଁ ଓ ଠାରେ ଯେଉଁ ଚାରିଟା କୋଣ ସୃଷ୍ଟି ହେଲା, ପ୍ରତ୍ୟେକର କୋଣ 90 ଡିଗ୍ରୀ ହେଉଛି ପ୍ରତ୍ୟେକର ପରିମାଣ। ଏଠି ଦେଖିପାରୁଛ। ବର୍ତ୍ତମାନ ଆମେ ଦେଖିବା କ'ଣ ନା କ୍ଷେତ୍ରଫଳ କେମିତି ବାହାର କରିବା। ରମ୍ବସ୍ର କ୍ଷେତ୍ରଫଳଟା ଆମେ କେମିତି ବାହାର କରିବା? କ୍ଷେତ୍ରଫଳ କ'ଣ ସୂତ୍ର ଆମେ ଜାଣିଛେ? ତ୍ରିଭୁଜର ହାଫ୍ ଭୂମି ଗୁଣନ ଉଚ୍ଚତା। କର୍ଣ୍ଣ ଏଠି ଦୁଇଟା ତ୍ରିଭୁଜରେ ବିଭକ୍ତ କରିଛି, ଗୋଟେ କର୍ଣ୍ଣ ଦୁଇଟା ତ୍ରିଭୁଜରେ ବିଭକ୍ତ କରିଛି। ଏଠି କ'ଣ ହେଇଯିବ ନା କ୍ଷେତ୍ରଫଳ ବାହୁ ଗୁଣନ ଉଚ୍ଚତା। ହାଫ୍ଟା ଆମେ ଯେଉଁ ରଖିଛେ, ଏ ହାଫ୍ଟାକୁ ଆମେ କାଟିଦେବା। କାହିଁକି ନା ଦୁଇଟା ତ୍ରିଭୁଜ ହେଲେ, ଗୋଟେ ତ୍ରିଭୁଜ ହେଲେ ହାଫ୍ ଇଣ୍ଟୁ ଉଚ୍ଚତା, ଦୁଇଟା ହେଲେ ଦୁଇ ଗୁଣି ଦେଲେ ଦୁଇ ଦୁଇ କଟିଗଲା ପରେ ରହିଲା ବାହୁ ଇଣ୍ଟୁ ଉଚ୍ଚତା। ଏଠି ଭୂମି ଇଣ୍ଟୁ ଉଚ୍ଚତା ଲେଖିପାରିବା, ବାହୁ ଇଣ୍ଟୁ ଉଚ୍ଚତା, ଫରକ କିଛି ପଡ଼ିବନି। କାହିଁକିନା ଭୂମି ଯାହା, ବାହୁ ମଧ୍ୟ ସମାନ, ଚାରି ବାହୁ ତ ସମାନ। ଆଉ ଗୋଟେ କ୍ଷେତ୍ରଫଳ ସୂତ୍ର ମଧ୍ୟ ଅଛି। କ'ଣ ନା ହାଫ୍ ଗୁଣନ କର୍ଣ୍ଣ ଦ୍ୱୟର ଗୁଣଫଳ। କର୍ଣ୍ଣ କିଏ? ଦେଖ, ଗୋଟେ ଏସି କର୍ଣ୍ଣ, ଗୋଟେ ହେଉଛି ବି ଡି କର୍ଣ୍ଣ। ହାଫ୍ କର୍ଣ୍ଣ ଦ୍ୱୟର ଗୁଣଫଳ ହେଉଛି ଏଇଟା ରମ୍ବସର କ୍ଷେତ୍ରଫଳ ସୂତ୍ର। ଆଉ ବାକି କ'ଣ ନା ଯେତକ ସାମନ୍ତରିକ ଚିତ୍ରର ଯେତକ କ୍ଷେତ୍ରଫଳ ସୂତ୍ର ଆମେ ପଢ଼ିଛେ ପାଞ୍ଚଟା, ସେଠି ସେଗୁଡ଼ା ମଧ୍ୟ ଆମେ ଚାହିଁଲେ ଏଠି ପକାଇ ପାରିବା। ଆମେ କ୍ଷେତ୍ରଫଳର ସୂତ୍ର ପଢ଼ିଲେ। ବର୍ତ୍ତମାନ ଆମେ ଦେଖିବା, ଯଦି ରମ୍ବସର କର୍ଣ୍ଣ ଦୁଇଟା ଆମକୁ ଦତ୍ତ ଅଛି, ତାହେଲେ ସେଥିରୁ ଆମେ ବାହୁ କେମିତି ବାହାର କରିବା? କର୍ଣ୍ଣ ଦେଇଦେଇଛି ଏ, ମନେକର କର୍ଣ୍ଣ କେତେଟା ହେବ ନା ଦୁଇଟା କର୍ଣ୍ଣ, କର୍ଣ୍ଣ ଦୁଇଟା ଯାକ ଦେଇଦେଇଥିବ। ଏ ସି କର୍ଣ୍ଣ ଦେଇଦେଇଛି ଡି 1, ବି ଡି କର୍ଣ୍ଣ ଦେଇଦେଇଛି ଡି 2। ତାହେଲେ ଆମେ କେମିତି ରମ୍ବସର ବାହୁ ବାହାର କରିବା? ଦେଖ, ମୁଁ ଯେଉଁ ଅଣ୍ଡରଲାଇନ୍ କଲି ଯେଉଁ ଗୁଡ଼ାକ, ଯେଉଁ ତ୍ରିଭୁଜଟା, ସେଇଟା ଗୋଟେ କେଉଁ ପ୍ରକାର ତ୍ରିଭୁଜ ହେବ ନା ସମକୋଣୀ ତ୍ରିଭୁଜ। କାହିଁକି ସମକୋଣୀ ତ୍ରିଭୁଜ ହେବ ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡକ କରନ୍ତି, ତେଣୁ ସମକୋଣୀ ତ୍ରିଭୁଜ ହେଲା। ତାର ବାହୁ କେଉଁଟା ନା ବି ସି। ଆମେ ଜାଣିଛେ ସମଦ୍ୱିଖଣ୍ଡ କରୁଛନ୍ତି, ତେଣୁ କର୍ଣ୍ଣ ଦୁଇଟାକୁ ଦୁଇ ଭାଗ କରିଦେବା। ଡି 1 ବାଇ 2 ଗୋଟେ ହେଇଯିବ, ଗୋଟେ ହେଇଯିବ ଡି 2 ବାଇ 2। ଏ ବାହୁର ଏ ଯେଉଁ ଛୋଟ ତ୍ରିଭୁଜଟା ଅଛି ବି ଓ ସି, ତାର ଗୋଟେ ବାହୁ ଦେଇଦେଇଛି ଡି 1 ବାଇ 2, ଗୋଟେ ବାହୁ ଦେଇଦେଇଛି ଡି 2 ବାଇ 2। ଅନ୍ୟଟା କ'ଣ ହେଇଯିବ ନା ସେ ତ୍ରିଭୁଜର କର୍ଣ୍ଣ। ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, କର୍ଣ୍ଣର ସୂତ୍ର କ'ଣ ଆମେ ଜାଣିଛେ? ପାଇଥାଗୁରାସ ଉପପାଦ୍ୟ ଅନୁସାରେ ଆମେ ବାହୁର ସ୍କୋୟାରର ରୁଟ୍ ଓଭର୍ କରିଦେଲେ କର୍ଣ୍ଣ ହେଇଯିବ। ଦେଖ, ଡି 1 ବାଇ 2ର ହୋଲ୍ ସ୍କୋୟାର ହେଇଛି, ପ୍ଲସ୍ ଡି 2 ବାଇ 2ର ହୋଲ୍ ସ୍କୋୟାରର ରୁଟ୍ ଓଭର୍ ଆମେ ପକାଇଦେଲେ ଆମେ କ'ଣ ପାଇଯିବା ନା ବି ସି। ବି ସି ପାଇଗଲେ B C equal to A B equal to A D equal to C D। ତେଣୁ ସବୁ ବାହୁ ସମାନ। ତେଣୁ ଏଥିରୁ ମଧ୍ୟ ଆମେ ପାଇଗଲେ ସବୁ, ଯେହେତୁ ରମ୍ବସ୍ ସବୁ ବାହୁ ହେଉଛି ସମାନ। ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା। ଗୋଟେ ରମ୍ବସ୍ର କ୍ଷେତ୍ରଫଳ ଦେଇଦେଇଛି 864 ବର୍ଗ ସେଣ୍ଟିମିଟର, କର୍ଣ୍ଣର ଦୈର୍ଘ୍ୟର ଅନୁପାତ ଦେଇଦେଇଛି 3:4 ହେଲେ ପରିସୀମା ନିର୍ଣ୍ଣୟ କରିବା। ପରିସୀମା ପୂର୍ବରୁ ଆମେ ତା'ର ବାହୁ ନିର୍ଣ୍ଣୟ ପ୍ରଥମେ କରିବା। ଦେଖ, କ୍ଷେତ୍ରଫଳ ଦେଇଦେଇଛି 864 ସ୍କୋୟାର ସେଣ୍ଟିମିଟର, କର୍ଣ୍ଣର ଅନୁପାତ ଦେଇଦେଇଛି 3:4। ମନେକର ଦୁଇଟା କର୍ଣ୍ଣ ହେଉଛି, ଗୋଟେ ହେଉଛି 3x, ଗୋଟେ ହେଉଛି 4x। ସୂତ୍ର କ'ଣ ଜାଣିଛେ? କ୍ଷେତ୍ରଫଳ ସୂତ୍ର ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ କର୍ଣ୍ଣଦ୍ୱୟ କେତେ? 3x into 4x। Implies କ୍ଷେତ୍ରଫଳ କେତେ? 864 equal to half 3x into 4x। ଦୁଇରେ ଚାରି କଟିଗଲେ ରହିଗଲା ଦୁଇ। ତାହେଲେ ହେଇଗଲା କେତେ ନା 6xର ସ୍କୋୟାର, ରାଇଟ୍ ସାଇଡ଼୍ରେ ରହିଗଲା 6xର ସ୍କୋୟାର ଇକ୍ୱାଲ୍ ଟୁ 864। Implies x square equal to 864 divided by 6। ଛଅରେ ଡିଭାଇଡ଼ କରିଦେଲେ, କରିଦିଅ, କେତେ ହେଉଛି ନା 144। ଦେଖ, 144। X square equal to କ'ଣ ହେଇଯାଉଛି ନା 144। 144 କାହାର ସ୍କୋୟାର ଆମେ ଜାଣିଛେ ନା 12 ବା 12ର ସ୍କୋୟାର। ତାହେଲେ ଏକ୍ସ କେତେ ନା 12 ସେଣ୍ଟିମିଟର। ଏକ୍ସ ହେଲା 12। କର୍ଣ୍ଣ କେତେ ହେଇଗଲା? ଗୋଟେ କର୍ଣ୍ଣ 3x ହେବ, ଗୋଟେ ହେବ 4x। କର୍ଣ୍ଣ ତାହେଲେ ଗୁଣି ଦିଅ। ଗୋଟେ କର୍ଣ୍ଣ ହେଇଯିବ 12 ଗୁଣନ ତିନି 36, ଆଉ ଗୋଟେ ହେଇଯିବ 12 ଗୁଣନ ଚାରି 48 ସେଣ୍ଟିମିଟର। କିନ୍ତୁ ଆମର ତ କର୍ଣ୍ଣ ପଚାରିନି, ପଚାରିଛି ପରିସୀମା। ପରିସୀମା ମାନେ ଚାରି ବାହୁର ସମଷ୍ଟି। ବାହୁ ତ ଆମକୁ ଜଣା ନାହିଁ। ଏଥିରୁ ଆମେ କ'ଣ କରିବା ନା ବାହୁ କାଢ଼ିବା। ବାହୁ କାଢ଼ିବା ପାଇଁ ଆମେ ସୂତ୍ରଟା ବର୍ତ୍ତମାନ ପଢ଼ିଲେ ଯେ କର୍ଣ୍ଣଦ୍ୱୟର ଅଧାର ସ୍କୋୟାରର ମିଶାଣ କରିକି ରୁଟ୍ ଓଭର୍ କରିଦେଲେ ଆମେ ବାହୁ ପାଇବା, ଯେଉଁଟା ଆମେ ପାଇଥାଗୋରସ୍ ଉପପାଦ୍ୟ ପକାଇଥିଲେ। ଦେଖ, ବାହୁ ଇକ୍ୱାଲ୍ ଟୁ 36ର ଅଧା କେତେ? 18। 18ର ସ୍କୋୟାର ପ୍ଲସ୍ 24ର ସ୍କୋୟାର, 48ର ଅଧା କେତେ ନା 24, 24ର ସ୍କୋୟାରର ହୋଲ୍ ରୁଟ୍ ଓଭର୍। 18 24ରେ କମନ୍ ଅଛି କିଏ ନା ଛଅ। ଛଅର ସ୍କୋୟାର କମନ୍ ନେଇଯାଅ। ଛଅର ସ୍କୋୟାର କମନ୍ ନେଇଗଲେ ରହିଲା କେତେ? ତିନିର ସ୍କୋୟାର ପ୍ଲସ୍ ଚାରିର ସ୍କୋୟାରର ରୁଟ୍ ଓଭର୍। ତିନି ସ୍କୋୟାର, ଚାରି ସ୍କୋୟାର, ପାଇଥାଗୋରସ୍ ଉପପାଦ୍ୟ ଅନୁସାରେ ଆମେ ପଢ଼ିଛେ ପାଞ୍ଚର ସ୍କୋୟାର। ଛଅର ସ୍କୋୟାର, ପାଞ୍ଚର ସ୍କୋୟାର ରୁଟ୍ ଓଭର୍ ହେଲେ ସ୍କୋୟାର ଉଠିଗଲେ, ଛଅ ପଞ୍ଚା 30, ବାହୁ ହେଇଗଲା 30। ପରିସୀମା ହେଲେ କେତେ ଗୁଣିବା ତା ଦେହରେ? ଯେହେତୁ ସମାନ ବାହୁ, ଚାରି ଗୁଣିଦେବା। ଚାରି ଗୁଣିଦେଲେ କେତେ ହେଇଯିବ? ପରିସୀମା ଇକ୍ୱାଲ୍ ଟୁ ଚାରି ଗୁଣନ 30 ଇକ୍ୱାଲ୍ ଟୁ 120 ସେଣ୍ଟିମିଟର। ତାହେଲେ ପରିସୀମା ଆମେ କେତେ ପାଇଲେ? 120 ସେଣ୍ଟିମିଟର ହେଉଛି ସେ ରମ୍ବସର ପରିସୀମା। ଏବେ ଆମେ ଆଉ ଗୋଟେ ଉଦାହରଣ ଦେଖିବା। ରମ୍ବସର କୋଣ ଦେଇଦେଇଛି 60 ଡିଗ୍ରୀ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଦେଇଛି 24 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ୟାର ସୂତ୍ର ଆମେ ପଢ଼ିନାହେଁ। କୋଣର ପରିମାଣ 60 ଦେଇଛି, 24। ଏଥର କାଢ଼ିବା। ଦେଖ, ପ୍ରଥମେ ଆମେ ରମ୍ବସଟା ଆଙ୍କି ଦେଇଛେ ଏ ବି ସି ଡ଼ି। ଗୋଟେ କୋଣ ହେଇଯାଇଛି କେତେ ନା 60 ଡିଗ୍ରୀ। ଗୋଟେ କର୍ଣ୍ଣ ଆମେ ଆଙ୍କିଦେବା। କେଉଁ କର୍ଣ୍ଣ ଆଙ୍କିବା ନା ଏସି କର୍ଣ୍ଣ ମୁଁ ଆଙ୍କିଦେଲି। ଆଙ୍କିଦେଲେ ଦେଖ, ଏଇଟା ଗୋଟେ କେଉଁ ପ୍ରକାର ତ୍ରିଭୁଜ ହେଇଯିବ? ଏ ବି ସିଟା କେଉଁ ପ୍ରକାର ତ୍ରିଭୁଜ ନା ସମବାହୁ ତ୍ରିଭୁଜ। ବର୍ତ୍ତମାନ ପାଇଁ ଆମେ ଧର ଯେ ସମବାହୁ ତ୍ରିଭୁଜ। କାହିଁକି ନା ବି ସି ହେଉଛି 24, ଯେହେତୁ ଇଏ ହେଉଛି 24, ତାହେଲେ ସେ ଯେଉଁ ଏ କୋଣ ଆଉ ସି କୋଣ ମୁଁ ଯେଉଁଟା ଦେଖେଇଛି, ସେ ଦୁଇଟା ବି ସମାନ ହେବ। ଗୋଟେ ଅଛି ବି କୋଣଟା ଅଲରେଡ଼ି ଦେଇଦେଇଛି 60। ଆମେ ଜାଣିଛେ ତ୍ରିଭୁଜର ତିନି କୋଣ ହେଉଛି 180 ଡିଗ୍ରୀ। ଗୋଟେ 60 ଦେଇ, ଆଉ ଦୁଇଟା ମିଶିକି ହେଲା 120 ଡିଗ୍ରୀ। ଦୁଇଟା ଯେହେତୁ 120 ହେଲା, ଦୁଇଟା ଯାକ ପରିମାଣ ସମାନ, ତେଣୁ ଗୋଟେ ହେଇଯିବ 120 ବାଇ 2 ହେଲେ 60 ଡିଗ୍ରୀ ଗୋଟେ ହେଇଗଲା। ତାହେଲେ ଏଇଟା ଗୋଟେ କେଉଁ ପ୍ରକାର ତ୍ରିଭୁଜ? ସମବାହୁ ତ୍ରିଭୁଜ ହେଇଗଲା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ କ'ଣ? ରୁଟ୍ ଥ୍ରୀ ବାଇ ବାହୁ, ରୁଟ୍ ଥ୍ରୀ ବାଇ ଫୋର୍ ଇଣ୍ଟୁ ବାହୁର square. Root three by four into ବାହୁର square. ବାହୁ କେତେ? 24। ପକାଇ ଦିଅ ଏଠି। ଦେଖ, କେଉଁ ତ୍ରିଭୁଜକୁ ଆମେ ସମବାହୁ ତ୍ରିଭୁଜ କହିଲେ ନା ଏ ବି ସି ହେଉଛି ସମବାହୁ ତ୍ରିଭୁଜ। ଆମେ କାଢ଼ିବା ବର୍ତ୍ତମାନ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ equal to root three by four into ବାହୁର square. ବାହୁ ପକାଇ ଦିଅ। ବାଇ ବାହୁ ଦେଇଦେଇଛି ଅଲରେଡ଼ି ଆମକୁ 24 centimetre. Root three by four into 24 ଗୁଣନ 24। ଚାରି କଟିଗଲେ ହେଇଗଲା ଛଅ। ଏଠି ଗୁଣି ଦିଅ, 24 ସହିତ ଛଅ ଗୁଣିକି ଲେଖିଦିଅ, ରୁଟ୍ ଥ୍ରୀ ତା ସହିତ ଲଗେଇକି ଲେଖିଦେବା। ଦେଖ, 144 ଗୁଣ ରୁଟ୍ ଥ୍ରୀ ବର୍ଗ ସେଣ୍ଟିମିଟର। ଇଏ ଗୋଟିଏ ହେଇଗଲା ତ୍ରିଭୁଜର କ୍ଷେତ୍ରଫଳ ଏ ବି ସିର। ସେ କିନ୍ତୁ ପଚାରିଛି ରମ୍ବସର କ୍ଷେତ୍ରଫଳ। ରମ୍ବସର କ୍ଷେତ୍ରଫଳ ମାନେ କେତେ ଗୁଣିବା ଦେହରେ ନା ଦୁଇ। କାହିଁକି? ଆମେ ଜାଣିଛେ କର୍ଣ୍ଣ ରମ୍ବସଟାକୁ ଦୁଇ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ଗୋଟେ ହେଇଯାଇଛି 144 ରୁଟ୍ ଥ୍ରୀ, ଆଉ ଟୋଟାଲଟାର କ୍ଷେତ୍ରଫଳ ଏ ବି ସି ଡିର ପାଇବାକୁ ହେଲେ ଆମେ ଦୁଇ ଗୁଣନ 144 ରୁଟ୍ ଥ୍ରୀ, ତାହେଲେ 288 ରୁଟ୍ ଥ୍ରୀ ସ୍କୋୟାର ସେଣ୍ଟିମିଟର। ଏଇଟା ହେଉଛି ରମ୍ବସର କ୍ଷେତ୍ରଫଳ ଆମେ ଏଥିରୁ ପାଇଗଲେ। ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ରମ୍ବସ୍ କାହାକୁ କୁହାଯାଏ, ରମ୍ବସ୍କୁ ନେଇକି କେତୋଟି ଜ୍ୟାମିତିକ ତଥ୍ୟ ଅଛି, ସେଗୁଡ଼ିକ କ'ଣ କ'ଣ, ଏ ବିଷୟରେ ପଢ଼ିଲେ। ରମ୍ବସ୍ର କ୍ଷେତ୍ରଫଳ କେତେ ପ୍ରକାରର ଆମେ ବାହାର କରିଦେଇପାରିବା, ତାକୁ କ୍ଷେତ୍ରଫଳ ସୂତ୍ର ଗୁଡ଼ା କେମିତି ବାହାର କରିବା, ସେଗୁଡ଼ାକ ମଧ୍ୟ ପଢ଼ିଲେ। ଉଦାହରଣ 2ଟା ଉଦାହରଣ ଆମେ କେମିତି ରମ୍ବସ୍କୁ ନେଇକି ସମାଧାନ କରିପାରିବା, କ୍ଷେତ୍ରଫଳ ବାହାର କରିବା, ପରିସୀମା ବାହାର କରିବା, ଏ ସମ୍ବନ୍ଧୀୟ 2ଟି ଉଦାହରଣ ଆମେ ପଢ଼ି। ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତୁମେ କିଛି ଶିକ୍ଷଣୀୟ ଜିନିଷ ଆ ଭିତରୁ ପାଇଥିବ, କିଛି ଶିଖିଥିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ମୋତେ ପଚାରି ଦେଇପାରିବ।